ଧର୍ମେନ୍ଦ୍ର ପ୍ରଧାନଙ୍କ ଦରମା କେତେ ଥିଲା? ଶିକ୍ଷାମନ୍ତ୍ରୀଙ୍କୁ ପ୍ରତି ମାସ କେଉଁ କେଉଁ ସୁବିଧା ସୁଯୋଗ ମିଳେ? ଦିଲ୍ଲୀର ଜନ୍ତର ମନ୍ତରରେ ନିଟ୍ ପେପର ଲିକ୍ ଅଭିଯୋଗକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋଶାଲ ମିଡ଼ିଆରେ ପୋଷ୍ଟ କରି ନିଜ ଇସ୍ତଫା ଘୋଷଣା କରିଛନ୍ତି। ଏହାପରେ ଅନେକ ଲୋକ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀମାନେ ପାଉଥିବା ଦରମା, ଭତ୍ତା ଏବଂ ସରକାରୀ ସୁବିଧା ବିଷୟରେ ଜାଣିବାକୁ ଉତ୍ସୁକ ଅଟନ୍ତି। ଆସନ୍ତୁ ଜାଣିବା ସଂସଦ ସଦସ୍ୟ ଏବଂ କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କୁ କେତେ ଦରମା ଦିଆଯାଏ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଥରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ମୂଳ ଦରମା ଓ ମାସିକ ଭତ୍ତା। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କୁ ପ୍ରତି ମାସ 1 ଲକ୍ଷ ଟଙ୍କା ମୂଳ ଦରମା ଆକାରରେ ଦିଆଯାଇଥାଏ। ଏହାଛଡ଼ା ନିର୍ବାଚନ ମଣ୍ଡଳୀ ସମ୍ବନ୍ଧୀୟ କାମ ଏବଂ ଜନସାଧାରଣଙ୍କ ସହ ସମ୍ପର୍କ ରଖିବା ପାଇଁ ପ୍ରତି ମାସ 70,000 ଟଙ୍କା ନିର୍ବାଚନ ମଣ୍ଡଳୀ ଭତ୍ତା ମଧ୍ୟ ମିଳେ। ଅଫିସର କାର୍ଯ୍ୟକଳାପ ଓ କର୍ମଚାରୀ ସମ୍ବନ୍ଧୀୟ ଖର୍ଚ୍ଚ ବହନ କରିବା ପାଇଁ ପ୍ରତି ମାସ 60,000 ଟଙ୍କା ଅଫିସ ଭତ୍ତା ଦିଆଯାଇଥାଏ। ଏହା ବ୍ୟତୀତ ସଂସଦ କିମ୍ବା ସଂସଦୀୟ କମିଟିର ଅଧିବେଶନ ଚାଲିଥିବା ସମୟରେ ସରକାରୀ କାର୍ଯ୍ୟରେ ଯୋଗ ଦେବା ପାଇଁ ମନ୍ତ୍ରୀମାନଙ୍କୁ ପ୍ରତିଦିନ 2,000 ଟଙ୍କା ଦୈନିକ ଭତ୍ତା ମଧ୍ୟ ପ୍ରଦାନ କରାଯାଇଥାଏ। ନୂଆଦିଲ୍ଲୀରେ ସରକାରୀ ବାସଭବନ। କେନ୍ଦ୍ରୀୟ କ୍ୟାବିନେଟ୍ ସଦସ୍ୟ ଭାବେ ଶିକ୍ଷାମନ୍ତ୍ରୀଙ୍କୁ ନୂଆଦିଲ୍ଲୀରୁ ଲୁଟିୟନ୍ସ ଜୋନ୍ରେ କୌଣସି ଭଡ଼ା ନ ଦେଇ ସମ୍ପୂର୍ଣ୍ଣ ସୁସଜ୍ଜିତ ସରକାରୀ ବଙ୍ଗଳା ଯୋଗାଇ ଦିଆଯାଇଥାଏ। ଏହି ବାସଭବନରେ ରକ୍ଷଣାବେକ୍ଷଣ ସରକାର କରିଥାନ୍ତି ଏବଂ ସରକାରୀ କାର୍ଯ୍ୟ ସହିତ ବାସସ୍ଥାନ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକ ସୁବିଧା ଏଥିରେ ଉପଲବ୍ଧ କରାଯାଇଥାଏ। ସରକାରୀ ଗାଡ଼ି ଓ ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ରୀୟ ମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟ ପାଇଁ ସରକାରୀ ଗାଡ଼ି, ଡ୍ରାଇଭର ଓ ଇନ୍ଧନ ସୁବିଧା ପ୍ରଦାନ କରାଯାଏ। ଏହା ସହିତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ମିଳିଥାଏ। ସମ୍ପୃକ୍ତ ସୁରକ୍ଷା ଏଜେନ୍ସିରେ ବିପଦ ଆକଳନ ଅନୁଯାୟୀ ସୁରକ୍ଷା କର୍ମୀ, ଏସ୍କର୍ଟ ଗାଡ଼ି ଏବଂ ଅନ୍ୟାନ୍ୟ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇପାରେ। ଛାତ୍ର ଓ ଚିକିତ୍ସା ସୁବିଧା। କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭାରତ ମଧ୍ୟରେ ସରକାରୀ କାମ ପାଇଁ ମାଗଣା ଆଧିକାରିକ ଯାତ୍ରା ସୁବିଧା ମିଳିଥାଏ। ଏଥିରେ ସରକାରୀ କାର୍ଯ୍ୟ ପାଇଁ ପ୍ରଥମ ଶ୍ରେଣୀ ଏସି ବା ଫାର୍ଷ୍ଟ ଏସି ଟ୍ରେନ୍ ଯାତ୍ରା ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ବିମାନ ଯାତ୍ରା ସାମିଲ ରହିଥାଏ। ପ୍ରଚଳିତ ସରକାରୀ ନିୟମ ଅନୁଯାୟୀ ମନ୍ତ୍ରୀଙ୍କ ପରିବାରରେ ଯୋଗ୍ୟ ସଦସ୍ୟମାନଙ୍କୁ ମଧ୍ୟ ଯାତ୍ରା ସମ୍ବନ୍ଧୀୟ କିଛି ସୁବିଧା ଦିଆଯାଇଥାଏ। ଏହାଛଡ଼ା ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ର ଅଧୀନରେ ରହିଥାନ୍ତି। ଏହି ଯୋଜନା ଅନୁସାରେ ମନ୍ତ୍ରୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ପରିବାର ସଦସ୍ୟମାନେ ପ୍ୟାନେଲଭୁକ୍ତ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ସୁବିଧା ପାଇପାରନ୍ତି। ଅଫିସ କର୍ମଚାରୀ ଓ ଯୋଗାଯୋଗ ସୁବିଧା। ସରକାରୀ ଦାୟିତ୍ୱ ସୁଚାରୁ ଭାବେ ପାଳନ କରିବା ପାଇଁ ସରକାର ପକ୍ଷରୁ ସମ୍ପୂର୍ଣ୍ଣ ଅଫିସ କର୍ମଚାରୀ ଯୋଗାଇ ଦିଆଯାଏ। ଏଥିରେ ପର୍ସନାଲ ଆସିଷ୍ଟାଣ୍ଟ ବା ପିଏ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଥାନ୍ତି। ଏହା ସହିତ ସରକାରୀ ବାସଭବନ ଓ ଅଫିସର ଟେଲିଫୋନ ସଂଯୋଗ, ଇଣ୍ଟରନେଟ୍ ସୁବିଧା ଏବଂ ସରକାରୀ କାର୍ଯ୍ୟ ପାଇଁ ଆବଶ୍ୟକ ଅନ୍ୟାନ୍ୟ ଯୋଗାଯୋଗ ବା କମ୍ୟୁନିକେସନ ସୁବିଧା ମଧ୍ୟ ଉପଲବ୍ଧ କରାଯାଏ।